ଆସନ୍ତୁ ବନ୍ଧୁମାନେ, ଆଜି ଆମେ ପୁଣି ଥରେ ବାଇବେଲର ପବିତ୍ର ଧର୍ମଶାସ୍ତ୍ରର ଏକ ଅଂଶ ପଢ଼ିବା, ଯେଉଁ ଅଂଶରେ କି ସଦାପ୍ରଭୁ ପରମେଶ୍ୱର ଅବ୍ରାହ୍ମକୁ ଆହ୍ୱାନ କରିଥିଲେ। ସେହି ଆହ୍ୱାନଯୁକ୍ତ ବାକ୍ୟକୁ ପଢ଼ିବା। ପଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ଆପଣମାନେ ଦେଖୁଥିବାରୁ ପ୍ରଭୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼, ନମସ୍କାର। ଆସନ୍ତୁ, ସେଇ ବାଇବେଲ ବାକ୍ୟ ଆମେ ପୁଣି ଥରେ ପଢ଼ିବା। ଏ ଉତ୍ତାରୁ ସଦାପ୍ରଭୁ ଅବ୍ରାହ୍ମଙ୍କୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ଯାଅ। ଅନନ୍ତର ଅବ୍ରାହମ ସଦାପ୍ରଭୁଙ୍କ ଏହି ବାକ୍ୟ ଅନୁସାରେ ପ୍ରସ୍ଥାନ କଲେ। ପୁଣି ଲଟ ତାଙ୍କ ସଙ୍ଗରେ ଗଲେ। ହାରଣଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାହମଙ୍କର ବୟସ 75 ବର୍ଷ ହୋଇଥିଲା। ଏହି ରୂପେ ଅବ୍ରାହମ ଆପଣା ଭାର୍ଯ୍ୟା ସାରୀଙ୍କୁ ଓ ଭ୍ରାତୃପୁତ୍ର ଲଟଙ୍କୁ ଓ ହାରଣଠାରେ ଆପଣମାନଙ୍କ ସଞ୍ଚିତ ଧନ ଲବ୍ଧ ପ୍ରାଣୀମାନଙ୍କୁ ଘେନି କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି କିଣାନରେ ଉପସ୍ଥିତ ହେଲେ। ଅବ୍ରାହମ ସେହି ଦେଶ ଦେଇ ଭ୍ରମଣ କରୁ କରୁ ସିକିମ୍ ନିକଟସ୍ଥ ମୋରେର ଏଲୋନ ବୃକ୍ଷ ମୂଳରେ ଉତରିଲେ। ସେହି ସମୟରେ କିଣାନୀୟମାନେ ସେହି ଦେଶରେ ବାସ କରୁଥିଲେ। ଅନନ୍ତର ସଦାପ୍ରଭୁ ଅବ୍ରାହମଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା। ଏହି ନିମନ୍ତେ ଅବ୍ରାହମ ଆପଣା ନିକଟରେ ଦର୍ଶନଦାତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କଲେ। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ଏହି ଅବ୍ରାହମ ବଂଶ ସେହି ଦେଶରେ, ଅର୍ଥାତ୍ କିଣାନ ଦେଶରେ ରହିଲେ। ତାର ବଂଶଜ ଧୀରେ ଧୀରେ ଅନେକ ଜାଗାକୁ ଗଲେ। କିପରି ଗଲେ, କାହିଁକି ଗଲେ, ସେ ସମସ୍ତ ତଥ୍ୟ ଆମେ ଗୋଟେ ପରେ ଗୋଟେ ଆପଣମାନଙ୍କ ନିକଟରେ ପହଞ୍ଚେଇବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦ୍ୱାରା କି ଦବାନ୍ତୁ। ଆମମାନେ ଯେଉଁ ତଥ୍ୟ ଆଣିବୁ, ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ନବ ନ୍ୟୁଜ୍ ଡଟ୍ ଭି ନାଇନ୍ ଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଏହି ଅବ୍ରାହମ ବଂଶ ବିଷୟରେ ଆମେ ଯାହା ବି ତଥ୍ୟ ଆଣିବୁ, ତାହା ଆପଣମାନେ ପାଇପାରିବେ। ଆଉ ଭାରତରେ ଏହି ଅବ୍ରାହମ ବଂଶ କେଉଁ ବଂଶରେ ନାମ ପରିବର୍ତ୍ତନ କରିଛନ୍ତି, ତାହା ମଧ୍ୟ ଆମମାନେ ଯଥାଶୀଘ୍ର ଆଣିବା ପାଇଁ ଯାଉଛୁ।